ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ୍ୟ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମ ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସଂସାର ସାଗର ନିମଗ୍ନ ସକଲ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଅତି ସୁନ୍ଦର ଭାବରେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ସିଧା ପ୍ରସାରଣରେ ପତିତ ପାବନ ଦର୍ଶନ ବଡ଼ଦାଣ୍ଡର ଶୋଭାକୁ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡର ଶୋଭା କେଉଁଠି ନା ଭକ୍ତଙ୍କର ଭିଡ଼ରେ। ଭକ୍ତ କିଏ ବସିଛନ୍ତି, କିଏ ଛିଡ଼ା ହେଇଛନ୍ତି, କିଏ ପରସ୍ପର ଭିତରେ ପ୍ରଭୁଙ୍କ ବିଷୟରେ ହିଁ କଥା ହେଉଛନ୍ତି ଏବଂ ବସିକିରି ପ୍ରଭୁଙ୍କର କିଏ ଚିନ୍ତନ କରୁଛନ୍ତି, କିଏ ବୁଲୁଛନ୍ତି। ଇଏ ଆନନ୍ଦର ଦାଣ୍ଡ, ବଡ଼ ଦାଣ୍ଡ, କରୁଣାର ଦାଣ୍ଡ, ଯେଉଁଠି କରୁଣା ରେଣୁ ପଡ଼ିଛି ବଡ଼ ଦାଣ୍ଡ। ସର୍ବାଦୌ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର କଥା ବସ୍ତୁ ଶ୍ରବଣ କରିବା, କଥାମୃତକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟିଏ କଥାକୁ ଜାଣିବା ଯେ କ'ଣ। ତା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା। ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ, 35 ଶ୍ଲୋକ ଗୀତା। ଗୀତାରେ ଭଗବାନ 35 ଶ୍ଲୋକରେ, ଅଷ୍ଟାଦଶ ଅଧ୍ୟାୟର 35 ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କ'ଣ ଉପଦେଶ ଦେଉଛନ୍ତି। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ପାଠ କରିବା। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖିପାରୁଛନ୍ତି, ଦର୍ଶନ କରୁଛନ୍ତି, ସେଇଠୁ ଆପଣମାନେ ମଧ୍ୟ ଦେଖିକିରି ପାଠ କରିବେ। ଆସନ୍ତୁ ଭଗବାନ ଏଠି କ'ଣ କହୁଛନ୍ତି ଅର୍ଜୁନଙ୍କୁ ଶୁଣିବା। ୟୟା ସ୍ୱପ୍ନಂ ଭୟଂ ଶୋକಂ ବିଷାଦಂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତିଃ ସା ପାର୍ଥ ତାମସୀ। ୟୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦं ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତିଃ ସା ପାର୍ଥ ତାମସା। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ହେ ପାର୍ଥ, ଦୁଷ୍ଟବୁଦ୍ଧି ମନୁଷ୍ୟ ଯେଉଁ ଧୃତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା ଆଉ ଦୁଃଖ ତଥା ଉନ୍ମତ୍ତତାକୁ ମଧ୍ୟ ଛାଡ଼େ ନାହିଁ, ଅର୍ଥାତ୍ ଧରିକିରି ରଖେ, ସେଇ ଧୃତି ହେଉଛି ତାମସୀ ଧୃତି। ଯେତେବେଳେ ବୁଦ୍ଧି କଥା, ଧୃତି କଥା ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏସବୁ ତିନି ପ୍ରକାରର, ତିନି ଗୁଣର, ସତ୍ୱ ରଜ ତମ। ଏଠି ତାମସିକ ଧୃତି କଥା ଭଗବାନ କହୁଛନ୍ତି। ଭଗବାନ ଏଠି କହୁଛନ୍ତି ତାମସିକ ଧୃତି କଥା। ସେଇ ଧୃତି ହେଉଛି ତାମସିକ ଧୃତି। ଅର୍ଜୁନ, ଦୁଷ୍ଟ ବୁଦ୍ଧି ମନୁଷ୍ୟ ଯେଉଁ ଧୃତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା, ଦୁଃଖ ତଥା ଉନ୍ମତ୍ତତାକୁ ଛାଡ଼େ ନାହିଁ, ଅର୍ଥାତ୍ ଧରିକିରି ରଖେ, ସେ ଧୃତି ହେଉଛି ତାମସୀ। ଗୀତା ପଢ଼ିଲେ ଜୀବନ ପରିବର୍ତ୍ତନ ହେଇଯିବ, ଦୁଃଖମୟ ଜୀବନ ଆନନ୍ଦମୟ ହେଇଯିବ। ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ିଲେ, ଶୁଣିଲେ, ଜାଣିଲେ। ପ୍ରଭୁ ଅର୍ଜୁନଙ୍କୁ ଏଠି ଉପଦେଶ ଦେଉଛନ୍ତି, ହେ ଅର୍ଜୁନ। ତେଣୁ ଦେଖନ୍ତୁ, ଭଗବତ ବିଷୟ ଭିନ୍ନ ଅନ୍ୟାନ୍ୟ ସାଂସାରିକ ବିଷୟ ଧାରଣ କରିବା ହେଉଛି କ'ଣ ନା ବ୍ୟଭିଚାର ଦୋଷ। ସେଇ ଦୋଷକୁ ରହିତ ହେଉଥିବା ଧାରଣ ଶକ୍ତିକୁ ଅବ୍ୟଭିଚାରିଣୀ ଧୃତି ବୋଲି କୁହାଯାଏ। ତାକୁ ଭଗବାନଙ୍କର କଥାକୁ ଛାଡ଼ି ଦେଇକିରି, ପ୍ରଭୁଙ୍କର କଥାକୁ ଛାଡ଼ି ଦେଇକିରି ଭଗବତ ବିଷୟ ଭିନ୍ନ ଆଉ ଅନ୍ୟାନ୍ୟ ସାଂସାରିକ ବିଷୟକୁ ଧାରଣ କରିବା ଆଉ ଯେ କ'ଣ ନା ବ୍ୟଭିଚାର ଦୋଷ। ତେଣୁ ମନ, ପ୍ରାଣ, ଇନ୍ଦ୍ରିୟାଦିକୁ ଭଗବତ ପ୍ରାପ୍ତି ନିମନ୍ତେ ଭଜନ, ଧ୍ୟାନ ଓ ନିଷ୍କାମ କର୍ମରେ ଲଗେଇ ରଖିବାକୁ ଉକ୍ତ କ୍ରିୟାଗୁଡ଼ିକୁ ଧାରଣ କରିବା ବୋଲାଯାଏ, କୁହାଯାଇଥାଏ। ସେଇ କଥା ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ସେଇ ଧୃତି ହେଉଛି ତାମସୀ ଧୃତି। ଦୁଷ୍ଟ ବୁଦ୍ଧି ମନୁଷ୍ୟ ଯେଉଁ ଧୃତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା, ଦୁଃଖ, ଉନ୍ମତ୍ତତାକୁ ଛାଡ଼ିପାରେ ନାହିଁ, ଧରିକିରି ରଖେ, ସେ ଧୃତି ହେଉଛି ତାମସୀ ଧୃତି। ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟର 35 ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଏହି ଉପଦେଶ ଦେଉଛନ୍ତି, ଏ ଧୃତି ସମ୍ପର୍କରେ କହୁଛନ୍ତି। କେଉଁ ଧୃତି ନା ତାମସୀ ଧୃତି ସମ୍ପର୍କରେ। ୟୟା ସ୍ୱପ୍ନಂ ଭୟಂ ଶୋକಂ ବିଷାଦಂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତିଃ ସା ପାର୍ଥ ତାମସୀ। ଭଗବାନଙ୍କର ମୁଖରେ ଶ୍ରୁତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଥିଲେ। ଗୀତା ଶୁଣି ସାରିବା ପରେ ପରେ ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିବା ନା ଏକାଦଶୀ କାହାକୁ କୁହାଯାଏ, ଏକାଦଶୀ କ'ଣ? ଏକାଦଶୀ କହିଲେ ଆମେ କ'ଣ ବୁଝିବା? ଆମେ ଏକାଦଶୀ ବ୍ରତ ଜାଣିଛେ, ଏକାଦଶୀ ବ୍ରତ ପାଳନ କରୁଛେ, ବା ଏକାଦଶୀ ବ୍ରତ ସମ୍ପର୍କରେ ଅଳ୍ପ ହେଉ ବହୁତ ହେଉ ଆମେ କିଛି ନା କିଛି ଜାଣିଛେ। କିନ୍ତୁ ଏକାଦଶୀ କାହାକୁ କୁହାଯାଏ? ଏକାଦଶୀ କହିଲେ ଭଗବାନ ବିଷ୍ଣୁ ବା ଶ୍ରୀ ହରିଙ୍କର ବିଶେଷ ତିଥି ହେଉଛି ଏକାଦଶୀ। ଆମର ଦେବତାମାନଙ୍କର ବିଶେଷ ତିଥି ରହିଥାଏ, ବାର ରହିଥାଏ। ଏହି ତିଥି ଅମୁକ ଦେବତାଙ୍କର, ଏହି ବାର ଏ ବାର ଅମୁକ ଦେବତାଙ୍କର। ତ ସେହିପରି ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ବିଶେଷ ତିଥି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଏକାଦଶୀରେ ସନ୍ଧ୍ୟା ଆଳତି ପରେ ଏକାଦଶୀ ନୀତି ପାଳିତ ହୋଇଥାଏ। ଏକାଦଶୀ ହେଉଛି ପ୍ରଭୁଙ୍କର ବିଶେଷ ତିଥି। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ତିଥିରେ ବୈଷ୍ଣବମାନେ ଭକ୍ତଗଣ ଉପବାସ ରଖିଥାନ୍ତି, ବ୍ରତ ରଖିଥାନ୍ତି, କ'ଣ ପାଇଁ ନା ପ୍ରଭୁଙ୍କୁ ପ୍ରସନ୍ନ କରିବା ନିମନ୍ତେ। ସେ ତିଥି ହେଉଛି ଏକାଦଶୀ, ପ୍ରଭୁଙ୍କର ବିଶେଷ ତିଥି ଏକାଦଶୀ ତିଥି। ଏ ସମ୍ପର୍କରେ ଆମେମାନେ ଜାଣିଲେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ। ଏପଟେ ରଥ ନିକଟରୁ, ରଥ ପାଖରୁ ଶ୍ରୀମନ୍ଦିରକୁ ଦେଖନ୍ତୁ, ଇଏ ଦୃଶ୍ୟ କ'ଣ କହୁଛି? ରଥ ଯେପରି ବଡ଼ ଦେଉଳକୁ ଦେଖୁଛି, ରଥ ଚକା ଶ୍ରୀମନ୍ଦିରକୁ, ଏଠି ରଥ ଚକା ଉପରେ ନୀଳଚକ୍ର, ସର୍ବତ୍ର ଚକ୍ର, ଚକ୍ର ସର୍ବତ୍ର। ଚକ୍ର କେଉଁଠି ନାହାନ୍ତି, ବିନା ଚକ୍ରରେ କିଛି ହୁଏ ନାହିଁ। ସର୍ବତ୍ର ଚକ୍ରର ମହିମା ରହିଛି। ଗୋଟିଏ ଚକ ହିଁ ବୁଲୁଛି, ଗୋଟେ ଚକ ହିଁ ଘୁରୁଛି, ଆଉ ଗୋଟିଏ ଚକ ହିଁ ସବୁ କିଛି କରୁଛି। ଚକ ଛଡ଼ା ଆଉ କିଛି ନାହିଁ, ଚକ ହିଁ ସବୁ କିଛି। କ'ଣ ନା ଆମ ଗୋଟିଏ ଚକ୍ରରେ ସମୟ ଚକ୍ର, ଆଉ ଗୋଟିଏ ଚକ୍ର ସୁଖ ଦୁଃଖର ଚକ୍ର। ଚକ୍ରବତ ପରିବର୍ତ୍ତନ୍ତି ଦୁଃଖାନିଚ ସୁଖାନିଚ। ଯୋଗରେ ଚକ୍ର ସାଧନା ଅଛି, ତନ୍ତ୍ରରେ ଚକ୍ର ସାଧନା ଅଛି। ଆଉ ଆମ ମହାପ୍ରଭୁଙ୍କର ଆଖି କେମିତିକା ନା ଚକା ନୟନକୁ ପତିତ କେହି, ଚକା ଚକା ଆଖି ଆମ ପ୍ରଭୁଙ୍କର। ଜଣେ ଆସିକିରି ପଚାରିଦେଲା, କହିଲା ତମ ପ୍ରଭୁଙ୍କର ଏଠି ବିଶେଷତା କ'ଣ ଅଛି? ନା ଆମ ପ୍ରଭୁଙ୍କର ଏଠି ଯାହା ଅଛି ଆଉ କାହାର ନାହିଁ, କୋଉଠି ନାହିଁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର କେବଳ ଉତ୍କଳ କାହିଁକି, ସମଗ୍ର ଭାରତବର୍ଷରେ ଶ୍ରେଷ୍ଠ କ୍ଷେତ୍ର ଇଏ। ଚାରି ଧାମ ଭିତରୁ ଇଏ ଶ୍ରେଷ୍ଠ ଧାମ, ଇଏ ଶ୍ରୀକ୍ଷେତ୍ର। ଆଉ ମହାପ୍ରଭୁ ଆହା ଏଠି ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା, ମାନେ ଚକା ଯେତେବେଳେ ଡେରା ହେଇଯାଇଛନ୍ତି, ଏଠି ଯେତେ ଚକା ଅଛନ୍ତି ଗଣୁନାହାନ୍ତି କେତୋଟି ଚକା, ଆପଣ ଗଣନ୍ତୁ କେତୋଟି ଚକା ଅଛି। ଏ ଚକା ଗୁଡ଼ିକ ପରସ୍ପର ସତେ ଯେପରି କଥା ହେଉଛନ୍ତି, ଆଉ ଅଳ୍ପ ଦିନ, ଦିନ ଗଣୁଛନ୍ତି, ଆଉ ଏତିକି ଦିନ ରହିଲା। ଗୋଟେ ଦିନ ଯେତେବେଳେ ବିତି ଯାଉଛି ଦିନ ଗଣୁଛନ୍ତି ନା ନାଇଁ? କ'ଣ ଦିନ ଗଣୁଛନ୍ତି ନା ଏ ଅମୁକେଇ ଦିନ ପ୍ରଭୁ ଆସିବେ। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନରେ ବିଖ୍ୟାତ ରଥଯାତ୍ରା ମହାପ୍ରଭୁଙ୍କର। ପ୍ରଭୁ ରଥ ଉପରେ ବସିବେ ଆଉ ଯାତ୍ରା କରିବେ, ରଥଯାତ୍ରା। ରଥମାନେ ମାନେ ଯେତେବେଳେ ରଥ ଯେତେବେଳେ ତାର ପୂର୍ଣ୍ଣତ୍ୱକୁ ପ୍ରାପ୍ତ ହେଇଯିବ, ନିର୍ମାଣ ଚାଲିଛି ରଥ କାର୍ଯ୍ୟ। ରଥର ଚକର ଅକ୍ଷକୁ ଦେଖନ୍ତୁ ଆପଣମାନେ, ତ ରଥ ଖଳାରୁ ରଥ ନିର୍ମାଣର କାର୍ଯ୍ୟକୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରଥ ସମ୍ପର୍କରେ ଅନେକ କଥା, ଅନେକ ତଥ୍ୟକୁ ଆପଣମାନେ ଜାଣୁଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ରଥ ନିର୍ମାଣ ହେଇଥାଏ, କି କେମିତି ହେଇଥାଏ, ସେ ସମସ୍ତ କଥାକୁ ଦେଖୁଛନ୍ତି। ଆଉ ରାତ୍ର ସମୟରୁ ରଥ ଚକାକୁ, ରଥକୁ ଯେତେବେଳେ ଆପଣ ଦେଖୁଛନ୍ତି, ନିର୍ମାଣାଧୀନ ରଥକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ରଥଯାତ୍ରା କଥା ମନକୁ ଆପଣଙ୍କର ଆସିଯିବଣି ଯେ ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରା। ଆଉ ପ୍ରଭୁ ହସୁଛନ୍ତି, ଯେତେବେଳେ ତାଙ୍କର ମୁଖକୁ ଚାହିଁବେ, ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ। ମହାପ୍ରଭୁ କି ହସ ଆପଣଙ୍କର, ଆପଣ ହସିଲେ ଜଗତ ହସୁଛି, ଆପଣ ହସିଲେ ଇ ଜଗତ ହସିବ ପ୍ରଭୁ। ହେ ମହାପ୍ରଭୁ, ବଡ଼ ବଡ଼ ଚକାଖି ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ବଡ଼ ଆଖିକି ଦେଖିକିରି ଭକ୍ତ ମନ ଆନନ୍ଦ। ତା ସାଙ୍ଗରେ ପୁଣି କ'ଣ ନା ପ୍ରଭୁ ଯେଉଁ ମାଳ ପିନ୍ଧିଛନ୍ତି, ଧଣ୍ଡା ମାଳ, ହୃଦେ ଧଣ୍ଡା ମାଳ, ବଡ଼ ବଡ଼ ଧଣ୍ଡା ମାଳ ଲାଗି ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧାରଣ କରିଛନ୍ତି। କମନୀୟ ଚକା ଆଖି ପ୍ରଭୁଙ୍କର, କମନୀୟ ଚକା ଆଖି, ମହିମାମୟ ମହାପ୍ରଭୁ। ତାଙ୍କର ମହିମା ଅପାର, ତାଙ୍କର ମହିମା ଅପାର। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ଦକ୍ଷିଣ କାଳୀଙ୍କ ସହିତ ମଧ୍ୟ ତୁଳନା କରାଯାଏ। ଶାକତମାନେ ଆସିବେ, ମହାପ୍ରଭୁଙ୍କୁ କ'ଣ କହିବେ ନା ପ୍ରଭୁ ଆପଣ ହେଉଛନ୍ତି ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏ ସମ୍ପର୍କରେ ଆଗକୁ ଯିବା, ଚର୍ଚ୍ଚା କରିବା। ଦେଖନ୍ତୁ ଥରୁଟିଏ ନୀଳଚକ୍ର ପଥିତ ପାବନ ନେତ କେମିତି ଫର ଫର ହେଇକିରି ଉଡ଼ୁଛନ୍ତି। ଆହା, ମହାପ୍ରଭୁଙ୍କର ଏପଟେ ବଡ଼ ଦାଣ୍ଡ, ପ୍ରଭୁଙ୍କର ଇଏ ବଡ଼ ଦାଣ୍ଡ, ଆଉ ଇଏ ବଡ଼ ଦାଣ୍ଡରେ ସତେ ଯେ ଆହା, ବଡ଼ ଦାଣ୍ଡକୁ ଦେଖି ମହାପ୍ରଭୁଙ୍କ ଦର୍ଶନ। ଇଏ ସେଇ ବଡ଼ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡ ସମସ୍ତଙ୍କର ଆଶ୍ରୟସ୍ଥଳ, ସମସ୍ତଙ୍କର ଅତି ପ୍ରିୟ। ଭକ୍ତ ମାତ୍ରକେ ଚିନ୍ତା କରନ୍ତି, ପ୍ରଭୁ ମୋତେ ଆପଣଙ୍କର ବଡ଼ ଦାଣ୍ଡରେ ବିଚରଣ କରିବାର ସୌଭାଗ୍ୟ ଦିଅନ୍ତୁ, ଟିକେ ଚାଲିବି ଆପଣଙ୍କ ବଡ଼ ଦାଣ୍ଡରେ। ପାଦରେ ଯେତେବେଳେ ଯିବ, ଏଇ ବଡ଼ ଦାଣ୍ଡରେ ଚାଲିକିରି ପ୍ରତି ପଦକ୍ଷେପରେ କୋଟି କୋଟି ତୀର୍ଥ ପରିକ୍ରମା କରିବାର, ଭ୍ରମଣ କରିବାର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଏ ମହିମାମୟ କ୍ଷେତ୍ରରେ। ତେଣୁ ଦେଖନ୍ତୁ, କିଏ ପାପ ପୁଣ୍ୟର ଭଲ ମନ୍ଦ ଫଳ ଆମେ ତାକୁ ତ ବିଚାର କରିପାରିବା ନାହିଁ, ତଥାପି ଭକ୍ତର ବିଶ୍ୱାସ ଏତିକି ଯେ ଏଇ ବଡ଼ ଦାଣ୍ଡରେ ଯେତେବେଳେ ଚାଲିକିରି ଯାଏ ଭକ୍ତ, ଆଉ ତାର ପାପ ରହେ କି? ପାପ ରହି ନାହିଁ। ଆଉ ବଡ଼ଦାଣ୍ଡ ତୋର ଭାରି ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ବଡ଼ ଠାକୁର କହିଦେଲେ, ଜଣେ ଭକ୍ତ କଥା ହେଉଥିବେ, ବଡ଼ ଠାକୁର କହିଦେଲେ ସେ ବୁଝିଯିବେ ଜଗନ୍ନାଥଙ୍କ କଥା। ତାଙ୍କର ବା ବଡ଼ ଠାକୁର ଇଏ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର, ବଡ଼ ଦାଣ୍ଡ ଆଙ୍କର, ବଡ଼ କ୍ଷେତ୍ର। ଅର୍ଥାତ୍ ହେ ମହାପ୍ରଭୁ ଆପଣ ଅସୀମ, କାହା ସହିତ ଆପଣଙ୍କର ତୁଳନା କରାଯାଇପାରିବ ନାହିଁ, କାରଣ ଆପଣ ହେଉଛନ୍ତି ଅସୀମ ହେଇକିରି ମଧ୍ୟ ସସୀମ ବିଗ୍ରହୀ ଭୂତ। ଭକ୍ତକୁ କୃପା କରିବା ନିମନ୍ତେ, ଭକ୍ତକୁ ଦୟା କରିବା ନିମନ୍ତେ ହେ ମହାପ୍ରଭୁ ଧନ୍ୟ ଧନ୍ୟ। ଦେଖନ୍ତୁ ବଡ଼ ବିଚିତ୍ର ଲୀଳା, ହେ ଚକାଡୋଳା, ବଡ଼ ବିଚିତ୍ର ଲୀଳା ଆପଣଙ୍କର। ବଡ଼ଦାଣ୍ଡରୁ ଶ୍ରୀମନ୍ଦିରର ଦର୍ଶନ, ବିଶାଳ ବଡ଼ଦାଣ୍ଡ, ବିଶାଳ ଶ୍ରୀମନ୍ଦିର। ପ୍ରଭୁ ମନ୍ଦିରେ ବସିଛ ମହାବଳି ଭ୍ରାତା ବଳଭଦ୍ର ସହିତରେ, ମଧ୍ୟରେ ସୁଭଦ୍ରା ସକଳ ଦେବଙ୍କୁ ଦିଅ ସେବା ଅବସରେ। ଏଇ ଦେଉଳରେ ବସିକିରି ମହାପ୍ରଭୁ କ'ଣ କରନ୍ତି? ସମସ୍ତଙ୍କୁ ଦୟା କରୁଛନ୍ତି। ସବୁ ଦେବତାମାନେ ଆସିକିରି ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି, ମହାପ୍ରଭୁ ଆମକୁ ଟିକେ ସେବା ମିଳନ୍ତାନି, ଦେବତାମାନଙ୍କୁ ଏଠି ସେବା ମିଳୁନାହିଁ ହେ ମହାପ୍ରଭୁ। ଆଉ ଅଳ୍ପ ଦିନ ରହିଲା ବଡ଼ଦାଣ୍ଡକୁ ତ ଆପଣ ଦେଖୁଛନ୍ତି, ରଥ କାଠ ମଧ୍ୟ ଦେଖୁଛନ୍ତି, ରଥ ନିର୍ମାଣ ଚାଲିଛି। ରଥରେ ମହାପ୍ରଭୁ ବିରାଜମାନ କରି ରଥରେ ଆରୋହୀ ବଡ଼ ଦାଣ୍ଡେ ପ୍ରଭୁ, ଯେତେବେଳେ ତୁମ୍ଭେ ଯାଅ, ବ୍ରାହ୍ମଣମାନଙ୍କ ସ୍ତୁତି କର୍ଣ୍ଣେ ଶୁଣି ହୁଅ ଅତ୍ୟନ୍ତ ସଦୟ। ଯେତେବେଳେ ଏଇ ବଡ଼ଦାଣ୍ଡରେ ମହାପ୍ରଭୁ ଯିବେ ରଥରେ ବସି, ଜଗତ କେତେ ଆନନ୍ଦିତ ହେଇଯିବ। କାହିଁକି? ଜଗତବାସୀ କହିବେ ଯେଉଁ ପ୍ରଭୁଙ୍କୁ ଦେଖିବା ପାଇଁ ଆମେ ଯାଉ ତାଙ୍କ ପାଖକୁ, ସିଏ ମହାପ୍ରଭୁ ଦେଖନ୍ତୁ ଦେଉଳ ଛାଡ଼ିକିରି, ଘର ଦ୍ୱାର ଛାଡ଼ି ରଥରେ ବସିକିରି ଆସିଛନ୍ତି ବାହାରକୁ କୃପା କରିବା ପାଇଁ, ଦୟା କରିବା ପାଇଁ। ନିରାକାର ବ୍ରହ୍ମ ହୋଇ ସର୍ବପୂଜ୍ୟ ଉନଳ ଜଳ ନୟନ ନୀଳଗିରିବାସୀ ଅନ୍ତରଙ୍କ ଶିରେ ସ୍ଥାପିଚ ପ୍ରଭୁ ଚରଣ। ଧନ୍ୟ ମହାପ୍ରଭୁ, ଧନ୍ୟ ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡ, ଧନ୍ୟ ମହାପ୍ରଭୁଙ୍କର ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡରେ ଚାଲୁଛନ୍ତି, ବଡ଼ଦାଣ୍ଡକୁ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛେ ଯେତେବେଳେ, ଜଗନ୍ନାଥ ମହାପ୍ରଭୁ ସେ ତ ହେଉଛନ୍ତି ସବୁରି ଠାକୁର। ତୁ ତ ସବୁରି ଠାକୁର, ଲୁହ ଢାଳି ତୋତେ ଡାକିଲେ ଭକତେ, ଥରେ ସିଂହାସନ ତୋର, ତୁ ତ ସବୁରି ଠାକୁର। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କ ଠାକୁର। ଯିଏ ତାଙ୍କୁ ଭଜିଲା, ଯିଏ ତାଙ୍କୁ ଡାକିଲା, ସେ ତାର, ସେ ତାଙ୍କର, ସେ ସମସ୍ତଙ୍କର ଠାକୁର। ମହିମାମୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମହାପ୍ରଭୁ ହେଉଛନ୍ତି ଏପରି ଠାକୁର। କାହିଁକି ଦକ୍ଷିଣକାଳୀଙ୍କ ସହିତ ମହାପ୍ରଭୁଙ୍କୁ ତୁଳନା କରାଯାଏ? ଆମର ବିଷୟ, ଆମେ ଏଇ କଥାକୁ ଶ୍ରବଣ କରିବା। ଜଗନ୍ନାଥଙ୍କୁ କାହିଁକି ଦକ୍ଷିଣକାଳୀଙ୍କ ସହିତ ତୁଳନା କରାଯାଏ ଏବଂ ଜଗନ୍ନାଥ କେମିତି ଦକ୍ଷିଣକାଳୀ ହେଲେ, ଏ ସମ୍ପର୍କରେ ଶୁଣିବା ପୂର୍ବରୁ ଗୋଟିଏ କଥା ଦେଖନ୍ତୁ। ଜଗନ୍ନାଥ କିଏ? ଜଗନ୍ନାଥ ଯେତେ ଦେବାଦେବୀଙ୍କର ଆମେ ଦର୍ଶନ କରୁଛେ, ଆଖି ଯେତେ ଦେବତାଙ୍କୁ ଦେବୀଙ୍କୁ ଦର୍ଶନ କରୁଛେ, ମହାପ୍ରଭୁ ହେଉଛନ୍ତି ଧ୍ୟେୟಂ ବଦନ୍ତି ଶିବମେବ ହି କେଚିଦନ୍ୟେ ଶକ୍ତିಂ ଗଣେଶମପରେ ତୁ ଦିବାକରಂ ବୈ ରୂପୈସ୍ତୁତୈରପି ବିଭାସି यतस्त्वमेव तस्मात् त्वमेव शरणं मम दीनबन्धो। କେହି କେହି ଶିବଙ୍କୁ, ଅନ୍ୟମାନେ ଶକ୍ତିଙ୍କୁ, କେହି ଗଣେଶଙ୍କୁ, ଆଉ କେହି ଭକ୍ତମାନେ ଦିବାକରଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଧ୍ୟେୟ। ଧ୍ୟେୟ କହିଲେ ଧ୍ୟେୟ କହିଲେ ଆମର ଧ୍ୟାନ ଯୋଗ୍ୟ ବା ସ୍ମରଣ ଯୋଗ୍ୟ ବୋଲି କହିଥାନ୍ତି ପଣ୍ଡିତମାନେ। ପରନ୍ତୁ ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇଏ ସମସ୍ତ ରୂପରେ ଆପଣ ହିଁ ହେଉଛନ୍ତି କ'ଣ ନା ଆପଣ ହିଁ ପ୍ରକାଶମାନ, ଆପଣ ହିଁ ପ୍ରକାଶମାନ। ଏଠି ମହାପ୍ରଭୁ ରାମଙ୍କ ବେଶ ହୁଅନ୍ତି, କୃଷ୍ଣଙ୍କ ବେଶ ହୁଅନ୍ତି, ଗଜାନନଙ୍କ ବେଶ ହୁଅନ୍ତି, କେଉଁ ବେଶ ନ ହୁଅନ୍ତି ଏଠି ପ୍ରଭୁ। ହେ କରୁଣା ବରୁଣାଳୟ, ତେଣୁ ହେ ଦୀନବନ୍ଧୁ, ଆପଣ ହିଁ ମୋର ଶରଣ। ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ଆପଣ ହିଁ ମୋର ଶରଣ ହେ ନାଥ, ଆପଣ ହିଁ ମୋର ଶରଣ। ଆଉ ପ୍ରଭୁ ଯେଉଁଠି ବସିଛନ୍ତି, ଯିଏ ତିନି ଲୋକର ପରମାରାଧ୍ୟ, ତ୍ରିଲୋକର ଆରାଧ୍ୟ ପରମାରାଧ୍ୟ, ଏମିତିକା ଠାକୁର ଦେଖିଲେ କେତେ ଭକ୍ତ ଆସିଛନ୍ତି। ଆହା କେତେ ଭକ୍ତ! ଦଶ ଯୋଜନ ବିସ୍ତୀର୍ଣ୍ଣଂ ପଞ୍ଚ ଯୋଜନ ମାୟତଂ ନାନା ଆଶ୍ଚର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରಂ ପରମ ଦୁର୍ଲଭମ। ଏ ପରମ ଦୁର୍ଲଭ କ୍ଷେତ୍ର, ଏଠିକି ଆସିବା ମଧ୍ୟ ଆମର ଲେଖା ହେଇଛି କପାଳରେ। କିଏ କେତେ ଥର ଆସିବେ ପୁରୀ, ବଞ୍ଚିଥିବା ଅବସ୍ଥାରେ ବ୍ରହ୍ମା ଲେଖିଦିଅନ୍ତି କପାଳରେ, ଇଏ ଯିବ ବଞ୍ଚିଥିବା ଅବସ୍ଥାରେ ଏତିକି ଥର ପୁରୀ ଯିବ, ଇଏ ଯିବ ବଞ୍ଚିଥିବା ଅବସ୍ଥାରେ ଏତିକି ଥର ଜଗନ୍ନାଥଙ୍କ ଦର୍ଶନ କରିବ। ସେତିକି ପୁଣ୍ୟଫଳ ଥିଲେ, ନହେଲେ ନୁହଁ। ଇଏ କ୍ଷେତ୍ରରେ ପୁରୀରେ ଥାଇକିରି କ'ଣ ସମସ୍ତେ ଦର୍ଶନ କରିପାରୁଛନ୍ତି ଜଗନ୍ନାଥଙ୍କର? କିନ୍ତୁ ପୁରୀରେ ନ ରହିକିରି ବାହାରୁ ପ୍ରତ୍ୟେକ ଏମିତି ଭକ୍ତ ଅଛନ୍ତି ଯେ ସବୁଦିନ ଆସୁଛନ୍ତି ପୁରୀକି ଦର୍ଶନ କରିବା ପାଇଁ। ଅଛନ୍ତି କଟକରେ, ଭୁବନେଶ୍ୱରରେ ଏପରି ଭକ୍ତ ଅଛନ୍ତି ଯେ ପ୍ରତ୍ୟେକ ଦିନ ଆସନ୍ତି। ଆହୁରି ମଧ୍ୟ ଢେଙ୍କାନାଳ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତ ଆସିବେ, ବଡ଼ସିଂହାର ଦେଖିକିରି ଯିବେ। ଆଉ ସେମାନେ କେବଳ ବଞ୍ଚିଛନ୍ତି ଜଗନ୍ନାଥଙ୍କ ପାଇଁ। ତାଙ୍କର ନିଶ୍ୱାସରେ ପ୍ରଶ୍ୱାସରେ ବିଶ୍ୱାସରେ ଉଶ୍ୱାସରେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସେ ଆଉ କିଛି ଜାଣନ୍ତିନି, ଆଉ କିଛି ଦେଖନ୍ତିନି, କାହାକୁ ଚିହ୍ନନ୍ତିନି, କେବଳ ପ୍ରଭୁଙ୍କ ଛଡ଼ା। ପ୍ରଭୁ ତାଙ୍କର ସର୍ବସ୍ୱ ପ୍ରାଣ, ପ୍ରଭୁ ତାଙ୍କର ପ୍ରାଣ। ଏ କ୍ଷେତ୍ରକୁ ଆସିବା କ'ଣ ଛୋଟିଆ କଥା କି? সেই স্থানে আমার পরম গোপ্য ପୁରୀ। ମାନେ ଇଏ ପୁରୀର ମହିମାକୁ କିଏ କହିବ ନିଜ ମୁଖରେ? ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ଏ ପୁରୀର ମରମକୁ କେହି ଜାଣିନାହାନ୍ତି। ଏ ପୁରୀର ମରମକୁ, ମହିମାକୁ କେହି ଜାଣନ୍ତିନି। ସିନ୍ଧୁ ତୀରେ ବଟମୂଲେ ନୀଳାଚଳ ନାମେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ସେ ସ୍ଥାନେ ନାୟିକା ଯମଦଣ୍ଡ ଅଧିକାର। ଏଠି ଯମଙ୍କର ଅଧିକାର ନାହିଁ। ବଳରାମ ଦାସ କ'ଣ କହିଲେ ମହାପ୍ରଭୁଙ୍କୁ? କହିଲେ, ପ୍ରଭୁ କାହୁଁ ଭିଆଇଲ ନାଥ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର। ନାଥ ତୋ କ୍ଷେତ୍ରେ ବଡ଼ସାନ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ପ୍ରଭୁ ଏଠି ଆପଣଙ୍କର ବଡ଼ କେହି ନୁହଁ, ଛୋଟ କେହି ନୁହଁ, ସମସ୍ତେ ଆପଣଙ୍କ ପାଖରେ ସମାନ। ଏଭଳିଆ କ୍ଷେତ୍ର ଆପଣଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଧନ୍ୟ ମହାରାଜ ଇନ୍ଦ୍ରଦୁମ୍ନ, ଧନ୍ୟ ଧନ୍ୟ। ଏଡ଼େ ବଡ଼ ମନ୍ଦିର ନିର୍ମାଣ କଲେ, ଏତେ ପର୍ବପର୍ବାଣୀ ଯାନି ଯାତ୍ରା ଖଞ୍ଜି ଦେଲେ। ଶେଷରେ ରାଜା ଇନ୍ଦ୍ରଦୁମ୍ନ କ'ଣ କହିଲେ? ପ୍ରଭୁ ମୋତେ ଝାଡ଼ୁ ଗୋଟେ ଦିଅ, ମୋ ହାତରେ ଝାଡ଼ୁ ଖଣ୍ଡେ ଦିଅ ପ୍ରଭୁ। କ'ଣ କରିବ ରାଜା? ପ୍ରଭୁ ପଚାରିଲେ, ରାଜା କ'ଣ କରିବ ତମେ ଝାଡ଼ୁ ନେଇକିରି? ନା ପ୍ରଭୁ ଆପଣଙ୍କ ବଡ଼ ଦେଉଳ ଓଳେଇବି, ବଡ଼ ଦାଣ୍ଡ ଓଳେଇବି। ଧନ୍ୟ ଧନ୍ୟ। ଆଉ ଆମେ ଯଦି ମନ୍ଦିରକୁ ଗୋଟେ ଘଣ୍ଟି ଦେଇ ଦଉଛେ, ସେ ଘଣ୍ଟିରେ ଆମ ନାଁ ଲେଖୁଛେ, ଲେଖୁନେ ଲେଖୁଛେ ଅମୁକ ଲୋକ ନା ନାଇଁ। ରାଜା ସର୍ବସ୍ୱ ଦେଇଦେଲେ ପ୍ରଭୁଙ୍କୁ, କହିଲେ ଝାଡ଼ୁ ଗୋଟେ ଦିଅନ୍ତୁ ପ୍ରଭୁ, ମୁଁ ଓଳେଇବି ଆପଣଙ୍କର ମନ୍ଦିର। ଆଉ କ'ଣ? ନା ପ୍ରଭୁ ମୋ କୂଳ ବୁଡ଼େଇ ଦିଅ। ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନି ରଥ ନିର୍ମାଣ ହୋଇବ। ମହାପ୍ରଭୁ ବର୍ଷକୁ ତିନି ରଥ ଯେମିତି ନିର୍ମାଣ ହେଉଥିବ, ଆପଣ ଯାତ୍ରା କରୁଥିବେ ମହାପ୍ରଭୁ। ଆଉ ଏଠି ଭୋଜନ କରୁଥାନ୍ତୁ ପ୍ରଭୁ ଭଲରେ ଆପଣ। ଖାଅ ଭୁଞ୍ଜ ଜଗନ୍ନାଥ ହାତ ନ ଶୁଖିବ, ଏହି ବର ଆଜ୍ଞା ହେଉ ଶ୍ରୀ ନୀଳମାଧବ। ମହାପ୍ରଭୁ ବୋଲେ ବର ମାଗ କ'ଣ? ହେ ଇନ୍ଦ୍ରଦମନ, କ'ଣ ବର ମାଗୁଛ ମାଗ? ନା ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ। ହେ ମହାପ୍ରଭୁ, ମୋହ ବଂଶରେ କେହି ନଥିବେ ଗୋସାଇଁ। ପ୍ରଭୁ, ମୋ ବଂଶରେ କାହାକୁ ରଖନି, ବୁଡ଼େଇ ଦିଅ, ମୋ କୂଳ ବୁଡ଼େଇ ଦିଅ। ଯାଇକିରି କିଏ କହିପାରିବ ପ୍ରଭୁ ମୋ କୂଳ ବୁଡ଼େଇ ଦିଅ? ଅଛି ସେତିକି ସାହସ ଅଛି, ଶକ୍ତି ଅଛି? ଯାଇକିରି କିଏ କହିପାରିବ ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହେଇକିରି, ହେ ମହାପ୍ରଭୁ ମୋ କୂଳ ବୁଡ଼େଇ ଦିଅ ବୋଲି? କେହି କହିପାରିବେ ନାହିଁ, ଭକ୍ତ କହିଦେବ। ଆଉ ମହାରାଜ ଇନ୍ଦ୍ରଦୁମ୍ନ ଯିଏ ସ୍ୱୟଂ ହେଉଛନ୍ତି କିଏ ନା ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦୁମ୍ନ। ଆଉ କ'ଣ ମାଗିଦେଲେ ପ୍ରଭୁଙ୍କୁ? କହିଲେ, ହେ ମହାପ୍ରଭୁ, ହେ ଠାକୁରେ, ମୋ କୂଳରେ କେହି ନ ରୁହନ୍ତୁ। ମହାପ୍ରଭୁ କହିଲେ, ରାଜା ତମେ ସେମିତି କାହିଁ ବର ମାଗୁଛ? ମୁଁ ତମକୁ ନେଇକିରି ଯୁଗ ଯୁଗ ରାଜ୍ୟ ମୁଁ କରିବି, ତମକୁ ଅମର କରିଦେବି। ଇନ୍ଦ୍ରଦମନ କହିଲେ, ପ୍ରଭୁ ମୋର ସେପଟେ ସିଆଡ଼େ କିଛି କାମ ନାହିଁ, ମ ସେଗୁଡ଼ାକ ଦରକାର ନାହିଁ। ମହାପ୍ରଭୁ ସବୁଦିନେ କିରତି ମୋହର ଥିବ ରହି। ପ୍ରଭୁ ମୋର ସେଠି କିଛି କାର୍ଯ୍ୟ ନାହିଁ, ମୋ କୂଳ ବୁଡ଼େଇ ଦିଅ, ନହେଲେ ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। ଆମ୍ଭର ଯେଉଁଦିନ କହିଦେବେ ପୁତ୍ର ନାତି ଯେ ଦେଉଳ ଆମର ଜେଜେ ତିଆରି କରିଥିଲେ, ଅଜା ତିଆରି କରିଥିଲେ, ସରିଗଲା ସେଇଠି। ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର, ଧର୍ମ ନାଶ ହେଇଯିବ ସେଠି, ସେଠି ଧର୍ମ ନଷ୍ଟ ହେଇଯିବ। ଆମ୍ଭର କହିଦେଲେ ମହାରାଜ ଇନ୍ଦ୍ରଦୁମ୍ନ ସେଇ କଥା ପ୍ରଭୁଙ୍କୁ କହିଦେଲେ, ହେ ମହାପ୍ରଭୁ ମୋ କୂଳରେ କାହାକୁ ରଖନ୍ତୁନି। ଏପଟେ ଦୋଳମଣ୍ଡପ ସାହିରୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଆପଣମାନେ। ପତିତାନାଂ ପତିତୋହଂ ତ୍ୱମେବ ପାପହାରକ, ପାବନ ପୁରୁଷ ଦେହି ନିଶ୍ଚଳାଙ୍ଗ ଭକ୍ତି ମେ ବିଭୋ। ହେ ମହାପ୍ରଭୁ, ଭକ୍ତଟିଏ ଯେତେବେଳେ ସିଂହଦ୍ୱାରେ ଛିଡ଼ା ହେଇଥାଏ, ବଡ଼ ଦେଉଳକୁ ଦର୍ଶନ କରୁଥାଏ, ପତିତ ପାବନଙ୍କୁ ଆଗ ଦେଖେ। ପତିତ ପାବନଙ୍କୁ ଦେଖିକିରି ଆମେ କ'ଣ କହିବା? ହେ ପତିତ ପାବନ, ମୁଁ ପତିତମାନଙ୍କ ମଧ୍ୟରେ ପତିତ, ମୁଁ ପତିତମାନଙ୍କ ଭିତରେ ରଜା, ପତିତଙ୍କର ପତିତ ପ୍ରଭୁ, ଆଉ ଆପଣ ହେଉଛନ୍ତି ପତିତମାନଙ୍କର ପାପହାରୀ, ପାତକହାରୀ। ହେ ବିଭୁ, ମୋତେ ଏତିକି ଦୟା କରନ୍ତୁ, ମୋ ହୃଦୟରେ ଯେମିତି ନିଶ୍ଚଳା ଭକ୍ତି ଆପଣ ଦେଇଦିଅନ୍ତୁ ପ୍ରଭୁ, ଆଉ ଆପଣଙ୍କର ନିକଟରେ ଶରଣ ଯିବା ପାଇଁ ମୋତେ ପଥ ଦେଖାନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ କେମିତି ପାଇବି ମୋତେ ସେ ବାଟ ଦେଖାନ୍ତୁ, ମୋତେ ସେଇ ବାଟ ଦେଖାନ୍ତୁ ମହାପ୍ରଭୁ। ବଡ଼ଦାଣ୍ଡରୁ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ବିଶାଳ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଆହା, ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ମହାପ୍ରଭୁଙ୍କର ଇଏ ପତିତ ପାବନ ବାନା ପ୍ରଭୁ ଉଡ଼ଉଛନ୍ତି, ପତିତ ପାବନ ବାନା ପ୍ରଭୁଙ୍କର। ଆଉ ଏଠି ସବୁକିଛି ରହସ୍ୟମୟ, ସବୁକିଛି। ତ ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ ପାଇଁ, ଜଗନ୍ନାଥଙ୍କୁ କାହିଁକି ଦକ୍ଷିଣ କାଳୀଙ୍କ ସହିତ କାହିଁକି ତୁଳନା କରାଯାଏ? ରହସ୍ୟମୟ ଜଗନ୍ନାଥ ପ୍ରଭୁଙ୍କ ବିଷୟରେ କିଛି କହିବା, କିଛି ଚିନ୍ତା କରିବା ମଧ୍ୟ ଏ ଅତ୍ୟନ୍ତ କଷ୍ଟକର କଥା। ତାଙ୍କରି କୃପା ହେଲେ ହିଁ ସିଏ କୁହାଇ ଦିଅନ୍ତି। ଆଉ ତାଙ୍କ ବିଷୟରେ ଶୁଣିବା କ'ଣ ସହଜ କଥା କି? ନା, ସିଏ ଧୈର୍ଯ୍ୟ ଦେଲେ ହିଁ ତାଙ୍କ ବିଷୟରେ ଶୁଣିବା ପାଇଁ ଆଗ୍ରହ ଆସିଥାଏ। ମହାପ୍ରଭୁ ଯାହାକୁ କୃପା କରନ୍ତି ସିଏ ତାଙ୍କ ବିଷୟରେ ଶୁଣେ, ତାଙ୍କୁ ଦର୍ଶନ କରନ୍ତି। ତ ଭକ୍ତମାନଙ୍କୁ ଦର୍ଶନ ଦେଖୁଛନ୍ତି ଆପଣମାନେ କିପରି ଅରୁଣ ସ୍ତମ୍ଭ ଚାରିପଟେ ଭକ୍ତମାନଙ୍କର ଭିଡ଼। ତ ରହସ୍ୟମୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ନୀଳାଦ୍ରିନାଥ ଜଗନ୍ନାଥ କିଏ? ତାଙ୍କୁ ଦକ୍ଷିଣକାଳୀଙ୍କ ସହିତ ମଧ୍ୟ ତୁଳନା କରାଯାଇଛି। ତ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ କିଏ, ଏ ସମ୍ପର୍କରେ ଚର୍ଚ୍ଚା କରିବା ଆଜ୍ଞା। ଜଗନ୍ନାଥ ହେଉଛନ୍ତି କିଏ? ତାଙ୍କର ସ୍ୱରୂପ କ'ଣ? ଦେଖନ୍ତୁ, ଜଗନ୍ନାଥ କିଏ, ତାଙ୍କର ସ୍ୱରୂପ କ'ଣ, ଏ ସମ୍ପର୍କରେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା, ଗୋଟେ ପହଞ୍ଚିଯିବା, ଇଏ ଗୋଟେ ଧୃଷ୍ଟତା ମାତ୍ର। ଦେବଦେବ ମହାଦେବ ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ସମସ୍ତ ଦେବତା ଦେବାଦେବୀଙ୍କୁ ମଧ୍ୟ ଇଏ କଥା ଅଗୋଚର। ଯୋଉଠି ଦେବତାମାନେ ଜାଣିନାହାନ୍ତି, ଆମେ କେମିତି ଜାଣିବା? କେମିତି ଆମେ ଜାଣିବା? କୁତଃ ମନୁଷ୍ୟ। ତଥାପି ମହାପ୍ରଭୁଙ୍କର ରହସ୍ୟମୟ, ଦେବାଦେବୀଙ୍କ ପାଇଁ ରହସ୍ୟମୟ ହୋଇଥିବା ଜଗନ୍ନାଥଙ୍କୁ ମନୁଷ୍ୟ କିଭଳି ଦୃଷ୍ଟିରେ ଦେଖୁଛି, ଆମେ ତାଙ୍କୁ କିଭଳି ଦୃଷ୍ଟିରେ ଦେଖୁଛେ? କିଏ ତାଙ୍କୁ କହେ ଶବର ଦେବତା, ନା ନାଇଁ, ମାନେ ସିଏ ହଉଛନ୍ତି ଆଦିବାସୀମାନଙ୍କ ପାଇଁ ସିଏ ହେଉଛନ୍ତି ଶବର ଦେବତା, ଜୈନଙ୍କ ପାଇଁ ସିଏ ହେଉଛନ୍ତି ଋଷଭନାଥ, ବୌଦ୍ଧଙ୍କ ପାଇଁ ସିଏ ହେଉଛନ୍ତି ବୁଦ୍ଧ, ବୈଷ୍ଣବମାନଙ୍କ ପାଇଁ ସିଏ ହେଉଛନ୍ତି ଶ୍ରୀପତି, ଶୈବମାନଙ୍କ ପାଇଁ ସେ ହେଉଛନ୍ତି ଭୈରବ, ଶାକ୍ତମାନଙ୍କ ପାଇଁ ସେ ହେଉଛନ୍ତି ମହାକାଳୀ, ଦକ୍ଷିଣକାଳୀ। ଯିଏ ଯେଉଁ ଭାବରେ जाकी रही भावना जैसी, ଯାହାର ଯେପରି ଭାବନା, ପ୍ରଭୁ ମୂରତି ତିନ ଦେଖିଆ ତୈସି। ଯିଏ ଯେଉଁ ଭାବରେ ଦର୍ଶନ କରିବାକୁ ଚାହିଁଛି, ତା ପାଇଁ ଜଗନ୍ନାଥଙ୍କର ସେହି ରୂପ। ସେ କୌଣସି ଏକ ନିର୍ଦ୍ଦିଷ୍ଟ ସତ୍ତା, ସୀମା ବା ରୂପରେ ଆବଦ୍ଧ ନୁହନ୍ତି। ହେଇଟି ଅରୁଣ ସ୍ତମ୍ଭ ଆଗରେ ଦୁଇ ବାହୁକୁ ତୋଳି ଦେଇକରି ଭକ୍ତ କହୁଛନ୍ତି, ଶରଣମ୍ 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 ହେ ନାଥ, ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଆପଣ ହିଁ ମୋର ଶରଣ ପ୍ରଭୁ, ଆପଣ ହିଁ ମୋର ଶରଣ। ଭାବକୁ ନିକଟ ପ୍ରସନ୍ନ ହୁଅନ୍ତି, ଅଭାବକୁ ଦୂର ହରି। ଭଣିଲେ ଆର ତ କିଛି ମାଗୁ ନାହିଁ, ମାଗୁଛି ଚରଣ ଧୂଳି। ସେ ଭାବକୁ ନିକଟ, ଭାବରେ ଡାକିଲେ ସିଏ ପଳେଇ ଆସିବେ। ଭକ୍ତ ତାଙ୍କ ପାଖକୁ ଯାଏ ନା, କେବଳ ଭାବ, କେବଳ ଭାବ। ଆଉ ସେଇ ଭାବରେ ଦେଖୁନାହାନ୍ତି, ଆହା, ଅରୁଣ ସ୍ତମ୍ଭରେ ଖୋଦିତ ହେଇଥିବା ସେ କଳା ଭାସ୍କର୍ଯ୍ୟକୁ ଦେଖନ୍ତୁ, ସେ ଶିଳା କିପରି ଭାବରେ ସତେ ଯେପରି ପଥର କଥା କହୁଛି। ଏବଂ ଭକ୍ତମାନେ ଆସି ସର୍ବପ୍ରଥମେ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିକିରି ଟିକେ ମଥାରେ ଲଗାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଇଏ ଏମିତିକା କ୍ଷେତ୍ର ମହାପ୍ରଭୁଙ୍କର, ଏମିତିକା କ୍ଷେତ୍ର କି କହିବ ଏ କ୍ଷେତ୍ର ସମ୍ପର୍କରେ, ଏତେ ମହିମା ଏ କ୍ଷେତ୍ରର। ହେ ପ୍ରଭୁ, ହେ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ, ହେ ନାଥ ଜଗନ୍ନାଥ, ହେ ମହାପ୍ରଭୁ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେମିତି ଦକ୍ଷିଣକାଳୀ କାହିଁକି ମହାପ୍ରଭୁଙ୍କୁ କୁହାଯାଏ? ଜୈନମାନେ କହନ୍ତି ମହାପ୍ରଭୁ ହେଉଛନ୍ତି ଋଷଭନାଥ, କାରଣ ଜୈନମାନେ ମଧ୍ୟ ଜଗନ୍ନାଥଙ୍କୁ ସେମାନଙ୍କର ଦେବତା ବୋଲି ବଳିଷ୍ଠ ଯୁକ୍ତି ବାଢ଼ିଥାନ୍ତି। କେବଳ କ'ଣ ସେତିକି, ବୌଦ୍ଧମାନେ ମଧ୍ୟ ଜଗନ୍ନାଥଙ୍କୁ କହନ୍ତି ଆମର ଦେବତା। ଯିଏ ଆଙ୍କ ପାଖକୁ ଆସିଛି ସିଏ ମାନିଛି, ସେ ମାନିଛି ମହାପ୍ରଭୁଙ୍କୁ, ସେ ମାନିଛି ପ୍ରଭୁଙ୍କୁ। ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପରୁଷଂ, ବେଦ କହିଲେ ଅପୌରୁଷେୟ ଯୋଉ ଦାରୁମୟ ପୁରୁଷୋତ୍ତମ ନାମକ ଶ୍ରୀ ଭଗବତ ବିଗ୍ରହ ସମୁଦ୍ର କୂଳରେ ବିରାଜମାନ, ସିଏ ହେଉଛନ୍ତି ଅମରସ୍ତବକାରୀ। ସେହି ଦାରୁ ବ୍ରହ୍ମଙ୍କୁ ଆଶ୍ରୟ କର, ଉପାସନା ଦ୍ୱାରା ଶ୍ରେଷ୍ଠ ବୈଷ୍ଣବ ଲୋକକୁ ଗମନ କର। ବେଦ ମଧ୍ୟ ନିର୍ଦ୍ଦେଶ କରିଛନ୍ତି ଆଙ୍କରି ଆରାଧନା କରିବା ପାଇଁ। ଏପଟେ ସ୍ନାନ ମଣ୍ଡପ, ଆଉ ତ ଅଳ୍ପ ଦିନ ରହିଲା, ସ୍ନାନ ମଣ୍ଡପକୁ ପ୍ରଭୁ ଆସିବେ। ଗଣପତି ଭଟ୍ଟ, କେତେ ଗଣପତି ଭଟ୍ଟ ସେଦିନ ଆସିବେ ପ୍ରଭୁଙ୍କୁ ଦେଖିବେ। ମହାପ୍ରଭୁଙ୍କର ଏଇ ସ୍ନାନ ମଣ୍ଡପ, ପ୍ରଭୁ ଯେଉଁଠି ଗଜାନନ ବେଶ, ହାତୀ ବେଶରେ ଦର୍ଶନ ଦେବେ, ଯେଉଁଠି ମହାପ୍ରଭୁ ସ୍ନାନ, ପ୍ରଭୁଙ୍କର ପ୍ରତ୍ୟକ୍ଷ ଅବକାଶକୁ ଜଗତ ଦେଖିବ, ଜଗନ୍ନାଥଙ୍କର ଅବକାଶ ସ୍ନାନ। ସ୍ନାନ ମଣ୍ଡପରେ ପ୍ରଭୁ ସ୍ନାନ କରନ୍ତି, ବେଶ ଗଜାନନ ବେଶରେ ଦର୍ଶନ ଦିଅନ୍ତି। ଭକ୍ତଟିଏ ଯେତେବେଳେ ବସି ପଡ଼େ ସେଠି ନା ଭାରି ଆନନ୍ଦ ଲାଗେ, ଭାରି ଖୁସି ଲାଗେ। ଏଇ କ୍ଷେତ୍ର ସେହୁ ଗୋଲକ ନିତ୍ୟସ୍ଥଳ, ସେଇଠି ଗିରି ନୀଳାଚଳ, କୋଟିଏ ଯୁଗ ଯେବେ ଯାଇ ଏଥିରେ ଲୀଳା ନ ସରଇ। ଶ୍ରୀ ଜଗନ୍ନାଥ ଷୋଳକଳା, ଏଥୁ କଳାଏ ନନ୍ଦବଳା, କଳାକେ ଷୋଳକଳା ହୋଇ ଘେନି ଜନ୍ମିଲେ ଗୋପେ ଯାଇ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ପଳେଇ ଆସିଲେ ଭକ୍ତକୁ ଆନନ୍ଦ ଲାଗେ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କୁ ଦକ୍ଷିଣ କାଳୀଙ୍କ ସହିତ କାହିଁକି ମାନେ ତୁଳନା କରାଯାଏ? ଶାକ୍ତମାନେ ଆସିକରି କହନ୍ତି, ପ୍ରଭୁ ଆପଣ ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ସର୍ବୋଚ୍ଚ ସର୍ବୋତ୍ତମ ପ୍ରଶାସକ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ସୃଷ୍ଟି ସ୍ଥିତି ବିଲୟର ସର୍ବୋଚ୍ଚ ନିୟନ୍ତା। ଦେଖନ୍ତୁ, ମାନେ ସେ ହେଉଛନ୍ତି ସର୍ବମୟ କର୍ତ୍ତା। ମହାପ୍ରଭୁ ହେଲେ ସର୍ବମୟ କର୍ତ୍ତା, ତିନି ଲୋକର କର୍ତ୍ତା, ତ୍ରିଭୁବନର କର୍ତ୍ତା ହେଉଛନ୍ତି ମହାପ୍ରଭୁ। ତେଣୁ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଣା ବରୁଣାଳୟ ମହାପ୍ରଭୁ, ପ୍ରଭୁଙ୍କୁ କିଏ କହନ୍ତି, ପ୍ରଭୁ ଆପଣ ହେଉଛନ୍ତି ଦକ୍ଷିଣ କାଳୀ ଶାକ୍ତ। ମହାପ୍ରଭୁଙ୍କୁ ଶାକ୍ତମାନେ ଆସିକରି କୁହନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ ଆପଣ ହେଉଛନ୍ତି ଦକ୍ଷିଣ କାଳୀ। ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମାନେ ପ୍ରଭୁ ହେଉଛନ୍ତି, ଏବଂ ଦେଖନ୍ତୁ ତାଙ୍କର ଏଇ କ୍ଷେତ୍ରରେ ସାମ୍ୟ, ମୈତ୍ରୀ, ଭ୍ରାତୃତ୍ୱ, ମାନବବାଦର ସୂଚନା ମହାପ୍ରଭୁଟି ଦେଇଥାନ୍ତି। ଶ୍ରମର ବିଭକ୍ତିକରଣ ବା ବିଭାଜନ, ଶ୍ରମର ମର୍ଯ୍ୟାଦା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପରି କେତେକ ମୌଳିକ ନୀତି ମହାପ୍ରଭୁ ଶିକ୍ଷା ଦିଅନ୍ତି। ପ୍ରଭୁଙ୍କର ଚକାଆଖି ସମସ୍ତଙ୍କୁ ସମଭାବରେ ସମଦୃଷ୍ଟି, ସମସ୍ତଙ୍କୁ ସମଦୃଷ୍ଟି ଦେଇଥାଏ। ସମସ୍ତଙ୍କୁ ସମାନ ଭାବରେ ମହାପ୍ରଭୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ ଏଇଠି ସର୍ବତ୍ର ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ସବୁଆଡ଼େ यहाँ जगन्नाथ वहाँ जगन्नाथ, जहाँ देखो वहाँ जगन्नाथ जगन्नाथ, तुझ में जगन्नाथ मुझ में जगन्नाथ, सब में जगन्नाथ ଜଗନ୍ନାଥ ଜଗନ୍ନାଥ। କେତେ ସୁନ୍ଦର ବେଶ। ଭକ୍ତମାନେ ଆସନ୍ତି, ଭକ୍ତଙ୍କର ଆମର ମନ କ'ଣ କି ମୋତେ ଯାହା ଭଲ ଲାଗିବ ତାକୁ ସେଇଟା ଭଲ ଲାଗିବ ବୋଲି କିଛି ମାନେ ଅଛି ନା? ରୁଚି ସମସ୍ତଙ୍କର ଭିନ୍ନ। ସେଥିପାଇଁ କେଉଁ ଭକ୍ତଙ୍କୁ ମହାପ୍ରଭୁଙ୍କର ଯେଉଁ ବେଶ ଭଲ ଲାଗେ, ସମସ୍ତ ବେଶରେ ମହାପ୍ରଭୁ ଏଠି ଅଛନ୍ତି। ଭକ୍ତଟି ଆସେ କ୍ଷେତ୍ରରୁ ପ୍ରଭୁଙ୍କୁ ନେଇକରି ସେ ଯାଏ, ଆଉ ଘରେ ତା ପ୍ରଭୁଙ୍କୁ ସବୁଦିନ ଦେଖେ, ପୂଜା କରେ। ଏଠି ଶଙ୍ଖ କାହିଁକି? ପୁରୀ ଯେତେବେଳେ ଭକ୍ତ ଆସନ୍ତି ଶଙ୍ଖ କ୍ଷେତ୍ରରୁ ଶଙ୍ଖ ନେଇଥାନ୍ତି। ଶଙ୍ଖ କ୍ଷେତ୍ରକୁ ଆସିବେ, ଶଙ୍ଖ ନେଇକରି ଯିବେ। ସାଧାରଣତଃ ଦୁଇଟି ଶଙ୍ଖ ଆମେ ବ୍ୟବହାର କରିଥାଉ, ଗୋଟେ ପୂଜା ପାଇଁ ଆଉ ଗୋଟେ ବାଦ୍ୟ, ଶଙ୍ଖର ନାଦ ଧ୍ୱନି ଫୁଙ୍କିଥାଉ ଆଉ ଗୋଟେ ଶଙ୍ଖକୁ ପୂଜା ସମୟରେ। ଏଇଠି ତୁଳସୀ ମାଳ, ବିଭିନ୍ନ ପ୍ରକାରର ମାଳ। ପୁଣି ଆମେ ପଳେଇ ଆସିଲେ ସିଂହଦ୍ୱାରକୁ, ପତିତ ପାବନ ନାରାୟଣଙ୍କ ପାଖକୁ। ତ ପ୍ରଭୁଙ୍କ ପାଖକୁ ଆମେ ପୁଣି ପଳେଇ ଆସିଲୁ, ମହାପ୍ରଭୁଙ୍କ ପାଖକୁ। ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ା ଦେଖୁଛନ୍ତି ଆପଣ ତ, ଯେଉଁ କଥା ଆମେ କହୁଥିଲୁ, ମହାପ୍ରଭୁଙ୍କ ଚକାଚକା ଆଖି ସମସ୍ତଙ୍କୁ ସମଦୃଷ୍ଟି ଦେଇଥାଏ। ଆଉ ଏଠି ତାଙ୍କର ଦେଉଳରେ ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ପାତ୍ରରେ, ଗୋଟିଏ ପତ୍ରରେ ମହାପ୍ରସାଦ ସେବା କରିବା ପାଇଁ ବ୍ୟବସ୍ଥାରୁ ଏଠି ସାମ୍ୟବାଦର କାର୍ଯ୍ୟକାରିତା ସମ୍ବନ୍ଧରେ ବେଶ ଧାରଣା କରି ହୁଏ। ଆଉ ଆମର ଯେଉଁ ଆମର ଗୋଟେ ଗ୍ରନ୍ଥ ମହାନିର୍ବାଣ ତନ୍ତ୍ରରେ କ'ଣ କୁହାଗଲା ନା, ଜାତି ଭେଦୋ ନ କର୍ତ୍ତବ୍ୟ ପ୍ରସାଦେ ପରମାତ୍ମନଃ। ମହାଭାବରେ ଅଭିଭୂତ ହେଲେ ଅପବିତ୍ରତା ଆପେ ଆପେ ଅପସରି ଯାଏ। ସେ ପର୍ଯ୍ୟନ୍ତ ଅପବିତ୍ରତା ଥାଏ ଯେପର୍ଯ୍ୟନ୍ତ ଜଣେ ମହାଭାବରେ ଅଭିଭୂତ ହେଇନଥାଏ। ଯେତେବେଳେ ଜଣେ ମହାଭାବରେ ଅଭିଭୂତ ହେଇଯାଏ, ଅପବିତ୍ରତା ଆପେ ଆପେ ଅପସରି ଯାଏ। ଶ୍ରମର ମର୍ଯ୍ୟାଦା ପରି ନୀତିର ତାତ୍ପର୍ଯ୍ୟ ବୁଝିବାକୁ ହେଲେ ପୁରୁଷୋତ୍ତମ ଉପାସନା ସମ୍ବନ୍ଧରେ ଧାରଣା କରିବା ଉଚିତ। ପୁରୁଷୋତ୍ତମ ଜଗନ୍ନାଥ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଶାକ୍ତମାନଙ୍କ ମତରେ ଶାକ୍ତ ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି, ସେ ସମସ୍ତଙ୍କର ଠାକୁର, ସେଥିପାଇଁ ଶାକ୍ତମାନ ତାଙ୍କୁ କୁହନ୍ତି ଦକ୍ଷିଣ କାଳୀ। କେବଳ କ'ଣ ସେତିକି, ବଡ଼ ଠାକୁରଙ୍କୁ ଉଗ୍ରତାରା ବୋଲି କୁହନ୍ତି। ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ। ଭୁବନେଶ୍ୱରୀ ହେଉଛନ୍ତି ସୁଭଦ୍ରା, ଭୁବନେଶ୍ୱରୀ ହେଉଛନ୍ତି ସୁଭଦ୍ରା। ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏଇଟି ଜଗନ୍ନାଥ କେଡ଼େ ସୁନ୍ଦର ବିଗ୍ରହ। ଆହା, ଭକ୍ତଟିଏ ମହାପ୍ରଭୁଙ୍କୁ ସବୁବେଳେ ପାଖରେ ସେ ଚାହେଁ, ମୋ ପ୍ରଭୁ ମୋ ପାଖରେ ରୁହନ୍ତୁ, ପ୍ରଭୁ ମୋ ପାଖରେ ଥାଆନ୍ତୁ। କେହି କାହାକୁ ଛାଡ଼ିକିରି ରହିପାରନ୍ତି ନାହିଁ, କେହି କାହାକୁ ଛାଡ଼ିକିରି ରହିପାରନ୍ତି ନାହିଁ। ଦେଖନ୍ତୁ, ବଡ଼ ଠାକୁରଙ୍କୁ ଯେତେବେଳେ ଉଗ୍ରତାରା ବୋଲି କୁହାଯାଇଛି, ମହାପ୍ରଭୁଙ୍କୁ ସେମିତି ଦକ୍ଷିଣ କାଳିକା। ଆହା, ତ୍ୱମେବ ଏକାଖିଳ ଲୋକର୍ତ୍ତା। ହେ ମହାପ୍ରଭୁ, ଆହା, ଅତି ସୁନ୍ଦର ଦର୍ଶନ। ଓହୋ, ପ୍ରଭୁ ହସୁଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ବଠାକୁରେ ଅଛନ୍ତି, ମହାପ୍ରଭୁ ଅଛନ୍ତି, ଭଗବତୀ ଅଛନ୍ତି, ଚକ୍ରରାଜ ଅଛନ୍ତି। ତେଣୁ ଆହା, ଶ୍ରୀମନ୍ଦିର, ଏପଟେ ଶ୍ରୀମନ୍ଦିର ବଡ଼ ଦେଉଳ ପ୍ରଭୁଙ୍କର ରହସ୍ୟମୟ କ୍ଷେତ୍ର, ରହସ୍ୟମୟ ଶ୍ରୀମନ୍ଦିର, ସବୁକିଛି ରହସ୍ୟମୟ ମହାପ୍ରଭୁଙ୍କର। ତ ପ୍ରଭୁଙ୍କର ଏହି କ୍ଷେତ୍ର, ପ୍ରଭୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେହେତୁ ସର୍ବଦେବମୟ ମହାପ୍ରଭୁ, ପ୍ରଭୁଙ୍କୁ ଏଠି ଭୈରବ ବୋଲି ମଧ୍ୟ କୁହାଯାଏ। କ'ଣ ପାଇଁ ନା ଏଠି କ୍ଷେତ୍ରର ବିମଳା ହେଉଛନ୍ତି ଭୈରବୀ, ମାନେ ବିମଳା ହେଉଛନ୍ତି ମହାପ୍ରଭୁଙ୍କର ମାୟା ଶକ୍ତି ଜଗନ୍ନାଥଙ୍କର, ଏବଂ ବଡ଼ ଠାକୁରଙ୍କର କ୍ରିୟାଶକ୍ତି, ଏବଂ ସୁଭଦ୍ରାଙ୍କର ଇଚ୍ଛା ଶକ୍ତି। ଭଗବତୀ ବିମଳା ଏଠି ବସିଛନ୍ତି। ତ କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳପ୍ରଦେ ଗୃହାଣମ ହରି କୈବଲ୍ୟମ ସୃଷ୍ଟି ସ୍ଥିତ୍ୟାନ୍ତକାରିଣୀ। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ, ତାଙ୍କ ବିଷୟରେ କିଛି କହିବା ଇଏ ଆଉ ତାଙ୍କର ରହସ୍ୟକୁ ବୁଝିବା, ମାନେ ଗବେଷକମାନେ ଅନେକ ମତ ଦିଅନ୍ତି, କଥା କୁହନ୍ତି। ତ୍ରିମୂର୍ତ୍ତି ହେଉଛନ୍ତି ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗର ପ୍ରତୀକ। ତ୍ରିମୂର୍ତ୍ତି ହେଉଛନ୍ତି ଓମ୍କାର ବ୍ରହ୍ମ। କିଏ କେତେ କଥା କହନ୍ତି, କିନ୍ତୁ ପ୍ରଭୁଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ କିଏ ଗୋଟେ କହିକିରି, ତାଙ୍କ ବିଷୟରେ କହିକିରି ତାଙ୍କ ସ୍ୱରୂପ କ'ଣ, ଜଗନ୍ନାଥ କିଏ, ଇ ସମ୍ବନ୍ଧରେ ଆଲୋଚନା କରିକିରି କିଏ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିବ? ଆଉ ସିଏ କହିପାରିବ ଯେ ହଁ ଏତିକି ସରିଗଲା, ଆଉ କିଛି ନାହିଁ ବୋଲି? ନା, କେତେ ଜନ୍ମ ବିତିଯିବ, ଆୟୁଷ ସରିଯିବ, ତାଙ୍କ ବିଷୟରେ ଲେଖିଲେ ସରିବନି, ତାଙ୍କ ବିଷୟରେ କହିଲେ ସରିବନି। ତାଙ୍କ ବିଷୟରେ ତାଙ୍କର ସ୍ୱରୂପ କ'ଣ, ସିଏ କିଏ, ଇଏ ଆଲୋଚନା ଏ ବିଷୟରେ କରିକିରି ଶାସ୍ତ୍ରକୁ ଜାଣିକିରି, ଶାସ୍ତ୍ରକୁ ବୁଝିକିରି ପଢ଼ିକିରି ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା ଏ ଧୃଷ୍ଟତା ହେଇଯିବ। ଦେବଦେବ ମହାଦେବ ବ୍ରହ୍ମା ଚାହିଁକି ରହିଛନ୍ତି ଗରୁଡ଼ ପଛରେ। ଦେବାହ ନ ଜାଣନ୍ତି, ତାଙ୍କ ବିଷୟରେ ଆମେ କ'ଣ ଜାଣିବା ନା ନାହିଁ। ଆଉ ତ୍ରିମୂର୍ତ୍ତି ହେଉଛନ୍ତି କିଏ ନା ତିନି ଜଣ ଠାକୁରାଣୀ। ଶାକ୍ତମାନଙ୍କ ମତରେ ଜଗନ୍ନାଥଙ୍କୁ କାହିଁକି ଦକ୍ଷିଣକାଳୀଙ୍କ ସହିତ ତୁଳନା କରାଯାଏ, ମାନେ ତନ୍ତ୍ରଶାସ୍ତ୍ରରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ତିନି ଦେବୀ ବୋଲି ବର୍ଣ୍ଣନା କରାଯାଇଛି। ଯେଉଁ ଶ୍ଲୋକଟି ପଢ଼ୁଥିଲୁ ଆଉ ଟିକେ ପୂର୍ବରୁ, ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଡ଼ଠାକୁର ହେଉଛନ୍ତି ଉଗ୍ରତାରା, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ। ଆଉ ସପ୍ତସତୀ ଚଣ୍ଡୀରେ ତିନି ଦେବୀଙ୍କର ତତ୍ତ୍ୱ ଓ ଧ୍ୟାନ ମଧ୍ୟ ପରିବେଶିତ ହେଇଛି। ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ। ଏଠି ଗୋଟେ ପେଡ଼ିରେ ଯେଉଁ ବଡ଼ଦାଣ୍ଡରେ ଯେଉଁ ସବୁ ଭୋଗ ବିକ୍ରୟ କରାଯାଏ, ଭୋଗ ତ କହିପାରିବା ନାହିଁ କାରଣ ଶ୍ରୀମନ୍ଦିର ଭିତରେ ହିଁ ଭୋଗ, ତଥାପି ଭକ୍ତ ମାନସରେ ବଡ଼ଦାଣ୍ଡରୁ ସେ ଯାହା ନିଏ ସେ ତା ପ୍ରଭୁଙ୍କର ପ୍ରସାଦ ବୋଲି ଭକ୍ତ ଚିନ୍ତା କରେ। ତ ତ୍ରିମୂର୍ତ୍ତି ହେଉଛନ୍ତି ତିନି ଜଣ ଠାକୁରାଣୀ। କାହିଁକି କୁହାଯାଏ ନା, ଦେଖନ୍ତୁ ଯେଉଁ ଧ୍ୟାନ ଦୁର୍ଗା ଚଣ୍ଡୀରେ ଆମର ରହିଛି, ମହାସରସ୍ୱତୀ ହେଲେ ଧବଳ ବର୍ଣ୍ଣା, କିଏ ବଡ଼ଠାକୁରୀ, ମହାଲକ୍ଷ୍ମୀ ହେଲେ ପୀତ ବର୍ଣ୍ଣା, ମହାକାଳୀ ହେଲେ କୃଷ୍ଣ ବର୍ଣ୍ଣା, ବଳଭଦ୍ର ଧବଳ ବର୍ଣ୍ଣ, ସୁଭଦ୍ରା ପୀତ ବର୍ଣ୍ଣ, ଜଗନ୍ନାଥ ହେଉଛନ୍ତି କୃଷ୍ଣ ବର୍ଣ୍ଣ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ ଯେତେବେଳେ ଆସିଲେ, ମାନେ ଦେଖନ୍ତୁ ଜଗତଗୁରୁ ଆଦି ଶଙ୍କରଙ୍କ ମତରେ ବଳଭଦ୍ର ହେଉଛନ୍ତି କି ନା ସଦାଶିବ ଏବଂ କାମପାଳ ମାନେ ମହାଦେବ, ସୁଭଦ୍ରା ହେଉଛନ୍ତି ଯୋଗ ମାୟା, ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ। ବଳଭଦ୍ର ବା ଶିବ ଏବଂ ଜଗନ୍ନାଥ ବା ବିଷ୍ଣୁଙ୍କ ମଧ୍ୟ ଭାଗରେ ଯୋଗମାୟା ଶକ୍ତି ରହିଥିବାରୁ ଶିବ ଓ ବିଷ୍ଣୁ ଶକ୍ତି ସମନ୍ୱିତ ହୋଇଛନ୍ତି। ଇଏ ମତ ବର୍ତ୍ତମାନ ସୁଦ୍ଧା ଅକାଟ୍ୟ। ଶୈବ ଶାକ୍ତ ବୈଷ୍ଣବମାନେ ତ୍ରିମୂର୍ତ୍ତି ମଧ୍ୟରେ ସେମାନଙ୍କର ଆରାଧ୍ୟ ଦେବାଦେବଙ୍କୁ ଦର୍ଶନ କରିଥାନ୍ତି। ଏ ତିନି ଧର୍ମ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ତ୍ରିମୂର୍ତ୍ତି ବିରାଜମାନ। ଏଠି ଖଜା କିପରି ଭାବରେ ସଜା ହେଇକିରି ଥୁଆ ହେଇଛି ଦେଖନ୍ତୁ, ବିଭିନ୍ନ କିସମର ଖଜା ଅଛି। ଆଉ ଖଜା ଦେଖିଲେ ଦେଖିବାକୁ ମଧ୍ୟ ଭାରି ଭଲ ଲାଗିଥାଏ, କାରଣ ପୁରୀ ଯେତେବେଳେ ଆସିବେ ଖଜା ଟିକେ ନେଇକରି ଯିବେ। ଇଏ ଖଜା ସମସ୍ତଙ୍କର ପ୍ରିୟ, ମହାପ୍ରଭୁଙ୍କର ପ୍ରିୟ। ଯେତେବେଳେ ପ୍ରଭୁଙ୍କର ଭୋଗ ଭିତରୁ ଇଏ ଗୋଟେ ଭୋଗ, ତଥାପି ବାହାରେ ମଧ୍ୟ ଭକ୍ତମାନେ ଆସିକିରି ବିଭିନ୍ନ ସ୍ଥାନରେ ଖଜା ହେଇଥାଏ। ଶ୍ରୀମନ୍ଦିର ମଧ୍ୟରୁ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଭୋଗ ହେଇଥିବା ପ୍ରଭୁଙ୍କୁ ଖଜା ନେଇଥାନ୍ତି। ତ ଯେଉଁ କଥା ଆମେ କହୁଥିଲେ, ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନେ କାଳଚକ୍ରର ଚାରି ଅବସ୍ଥା ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କୃଷ୍ଣବର୍ଣ୍ଣର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ରାତ୍ରି କୃଷ୍ଣବର୍ଣ୍ଣର ଜଗନ୍ନାଥ ମହାପ୍ରଭୁ ରାତ୍ରି, ରାତି ରାତି ହେଉଛି ଅନ୍ଧକାର କଳା, କାରଣ କାଳଚକ୍ରର ଚାରି ଅବସ୍ଥା ହେଉଛନ୍ତି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି। ଶୁକ୍ଳବର୍ଣ୍ଣର ହେଲେ ବଡ଼ ଠାକୁରେ ହେଉଛନ୍ତି ଦିବସ ଦିନ, ହରିଦ୍ରାବର୍ଣ୍ଣର ହେଉଛନ୍ତି ସୁଭଦ୍ରା ସନ୍ଧ୍ୟା, ସୁଦର୍ଶନ ହେଉଛନ୍ତି କାଳବର୍ଣ୍ଣର ପ୍ରତୀକ। ଅନେକ ପଣ୍ଡିତ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର କାଳ ସ୍ୱରୂପ, ସୁଭଦ୍ରାଙ୍କୁ ବିଷ୍ଣୁଙ୍କର ପ୍ରକୃତି ସ୍ୱରୂପ, ବଡ଼ଠାକୁରଙ୍କୁ ବିଷ୍ଣୁଙ୍କର ସ୍ୱରୂପ ପୁରୁଷ ଭାବରେ ମଧ୍ୟ କଳ୍ପନା କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଏହିପରି ଭାବରେ ଭକ୍ତଗଣ ମହାପ୍ରଭୁଙ୍କୁ ଆହା, ଏଠି ସବୁ ଖେଳଣା, କୁନି କୁନି ପିଲାମାନେ ଯେତେବେଳେ ଆସିବେ ଏଇ ଖେଳଣାକୁ ନେଇକିରି ଯିବା ପାଇଁ ଦେଖିବେ ମାନେ କାନ୍ଦିବେ ଛୋଟ ଛୋଟ ପିଲାମାନେ। ଏଠି ବଇଁଶୀ ଚକିରି, ଏକ ପ୍ରକାର ଚକିରି ଦେଖନ୍ତୁ, ସେ ପବନ ହେବ ମାନେ ଘୁରିବ। ଏ ଚକ୍ରିକି ମାନେ ଆକର୍ଷଣ କରିଥାଏ ଏଇ ଚକ୍ରି କୁନି କୁନି ପିଲାମାନଙ୍କୁ। ତ ଶ୍ରୀମନ୍ଦିର ଅରୁଣସ୍ତମ୍ଭ ଚକଡ଼ା ମହାପ୍ରଭୁଙ୍କର ଦର୍ଶନ ଏହିପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶାକ୍ତମାନେ ଦକ୍ଷିଣକାଳୀଙ୍କ ସହିତ ତୁଳନା କରିଥାନ୍ତି ଏବଂ ସିଏ ହେଉଛନ୍ତି ସମସ୍ତ ରୂପରେ ସିଏ ହିଁ ପ୍ରତିଭାତ। ହେ ମହାପ୍ରଭୁ, ଆପଣ ହିଁ ରୂପୈସ୍ତୁତୈରପି ବିଭାସି ଯତସ୍ତ୍ୱମେବ। ହେ ପ୍ରଭୁ, ସବୁ ରୂପରେ ଆପଣ ହିଁ ପ୍ରକାଶମାନ ପ୍ରଭୁ, ସବୁ ରୂପରେ ଆପଣ ପ୍ରକାଶମାନ। ହେ କୃପାଳୁ, ହେ କରୁଣା ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ। କେତେ ଭକ୍ତ ଆସିକିରି ଦର୍ଶନ କରିକିରି ଯାଉଛନ୍ତି। ଆହେ ଚକାଆଖି, ଆହେ ଚକାଆଖି। ଦେଖନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ଇ ପରିବେଶ। ଭକ୍ତମାନେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ତାଙ୍କର ଧାମକୁ ଆସିଛନ୍ତି। ତାଙ୍କର ଏଇ ଯୋଉ କ୍ଷେତ୍ର ମାନେ ଭକ୍ତ କ'ଣ, ଭକ୍ତ ହେଉଛି ତାଙ୍କ ପାଇଁ ବ୍ୟାକୁଳ। ସକଳ ସମାନ ଦେଖିବ ଭକତ ଯୋଗ ସାଧି ଥିବ। ଭକ୍ତ ମାନେ ଦେଖନ୍ତୁ ବ୍ୟାକୁଳ ଯୋଉ କଥା କୁହାଗଲା, ବ୍ୟାକୁଳ ହିଁ ହେଉଛି ଭକ୍ତିର ମୂଳ ମନ୍ତ୍ର। ଆଉ ସଂସାର ପ୍ରତି ପରାଙ୍ଗମୁଖ ହୋଇ ସଂସାର ତ୍ୟାଗ କରିବା ନାହିଁ, ମାତ୍ର ଭଗବାନଙ୍କ ପ୍ରତି ବ୍ୟାକୁଳ ହୋଇକରି ସଂସାର ଛାଡ଼ିଲେ ବିଶ୍ୱ ଏ ସଂସାର ପ୍ରେମମୟ ହୋଇଯାଇଥାଏ। ମହାପୁରୁଷଙ୍କ ଭାଷାରେ କ'ଣ କହନ୍ତି ମହାପୁରୁଷ ଅରକ୍ଷିତ ଦାସ? ଏଇଠି ଦେଖନ୍ତୁ ରଥର ଚକର ଅଖକୁ ଦେଖୁଛନ୍ତି ଆପଣମାନେ। କେ ବା ଅର୍ଣ୍ଣନ ପାଇଣ କୌପୁନି ମାରି ଯାନ୍ତି ପୁଣ, କେ ଅବା ବିଭାନ ହୋଇଲେ ଘରକୁ ତେଜି ଯାନ୍ତି ଭଲେ। ତେଣୁ ଯେତେବେଳେ ଏଇ କଥା ମହାପୁରୁଷ କହିଛନ୍ତି, ଭଗବାନଙ୍କୁ ପାଇବା ପାଇଁ ଭକ୍ତ ହେବାକୁ ପଡ଼ିବ। ତାଙ୍କୁ ପାଇବାକୁ ହେଲେ ଏକମାତ୍ର ଭକ୍ତି, ଏକମାତ୍ର ଭକ୍ତି। ବୃକ୍ଷ ପରି ପାଷାଣ ସହନଶୀଳ ହେଲେ କେବଳ ଦେହ ରଖି ହେବ। କାହା ପ୍ରତି ଭୟ ନ ରଖି ସମଭାବ ପୋଷଣ କଲେ ସଂସାରରେ ଥାଇ ମଧ୍ୟ ସଂସାରୀ ହେବାକୁ ପଡ଼ିବ ନାହିଁ। ଭକ୍ତ ଯେଉଁ ଅବସ୍ଥାରେ ଥାଏ, ଯେମିତି ଥାଏ, ସେ ସବୁବେଳେ ତା ପ୍ରଭୁଙ୍କୁ ଭଜୁଥାଏ। ସେ ଭକ୍ତ ଯୋଉଠି ଥିଲେ ମଧ୍ୟ ସେ ତା ପ୍ରଭୁଙ୍କର, ସେ ତା ମହାପ୍ରଭୁଙ୍କର। ଆଉ ପ୍ରଭୁଙ୍କୁ ଦେଖନ୍ତୁ କି ସୁନ୍ଦର ବଦନ, ଚକା ଚକା ଆଖି, କଳା ଶ୍ରୀମୁଖ, ରଙ୍ଗା ଅଧର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗନ୍ନାଥ। ଆପଣ ଜଗନ୍ନାଥ, ଜଗତର ନାଥ ପ୍ରଭୁ, ଜଗତର ନାଥ। ପତିତ ପାବନ ନେତ ଉଡ଼ଉଛନ୍ତି ମହାପ୍ରଭୁ। କ'ଣ ପାଇଁ? ଭକ୍ତ ପାଇଁ। ଭକ୍ତ ବତ୍ସଳ ଆପଣ ପ୍ରଭୁ। आसीनस्तान शीर्ण प्रिय जनकवदनं चक्षुषा द्रष्टुकामः प्रत्युंगे चंदनोस्मिन्न तुललुचिरता भर्चितानेक कामः। माने जो प्रभु प्रिय भक्त मानंकर दुख स्वचक्षुरे देखिबाकु इच्छा करी उत्तापजनित रथरे आसन माने जर्जरित रथर आसनरे बसंती। मो भक्त केमिति अछंती रथरे बसिकरी महाप्रभु आसीबे बाहरिकिरी एमिति ठाकुर। आउ जाहांकर सुंदरिया सुंदरिया सुंदर मुखपद्मर सौंदर्य को ଦେଖନ୍ତୁ, ଯିଏ ସବୁ ଦେବତାଙ୍କର ପ୍ରଭୁ, ଯିଏ ଦେବତାଙ୍କର ଦେବତା, ସେ ଅନାଥର ନାଥ, ଜନନୟନ ହରଣକାରୀ, ନୀଳ ପର୍ବତର ନାଥ। ଆହା ମହାପ୍ରଭୁ କେଡ଼େ ସୁନ୍ଦର, ହେ ପ୍ରଭୁ କେଡ଼େ ସୁନ୍ଦର ଆପଣ। ଦେଖନ୍ତୁ ପ୍ରଭୁଙ୍କର ସୁନ୍ଦର ଶ୍ରୀମୁଖକୁ। ହେ ନୀଳ ପର୍ବତର ସ୍ୱାମୀ, ହେ ସଂସାରର ପ୍ରଭୁ, ହେ ଜ୍ଞାନର ସ୍ୱରୂପ, ହେ ମହାପ୍ରଭୁ, ଆପଣ ହିଁ ହେଉଛନ୍ତି ଏକମାତ୍ର ଶରଣଦାତା। ହେ ନୀଳ ପର୍ବତର ମାଲିକ, ହେ ଜଗନ୍ନାଥ, ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ ପ୍ରଭୁ। ଭକ୍ତାନାମ ଅଭୟପ୍ରଦୋ ଯଦି ଭବେତ କିಂ ତତ୍ ବିଚିତ୍ରಂ ପ୍ରଭୁ, କୀଟୋ ବିଶ୍ୱଜନସ୍ୟ ରକ୍ଷଣ ବିଧାମେକାନ୍ତ ମୁଦ୍ବେଗିତଃ, ଯେପି ତच्ଚରଣାରବିନ୍ଦ ବିମୁଖାः ସ୍ୱପ୍ନେପି ନାଲୋଚକାः ତେଷାମୁద్ధରଣ କ୍ଷମୋ ଯଦି ଭବେତ୍ କାରୁଣ୍ୟ ସିନ୍ଧୁସ୍ତଦା। ହେ ପ୍ରଭୁ, ଆପଣ ଯଦି ଭକ୍ତମାନଙ୍କର ଅଭୟଦାତା ହୁଅନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପୋକ ଜୋକ ମଧ୍ୟ ଆତ୍ମୀୟ ସ୍ୱଜନଙ୍କୁ ରକ୍ଷା କରିବାରେ ଖୁବ୍ ବ୍ୟସ୍ତ ହୋଇପଡ଼ନ୍ତି। ଯେଉଁମାନେ ତୁମର ପାଦପଦ୍ମ ପ୍ରତି ବିମୁଖ ହୁଅନ୍ତି ଏବଂ ସ୍ୱପ୍ନରେ ବି ଆଲୋଚନା କରନ୍ତି ନାହିଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯଦି ଆପଣ ସମର୍ଥ, ତେଣୁ ଆପଣ କରୁଣା ସିନ୍ଧୁ ବୋଲେଇବେ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହି ଭକ୍ତ ବାଞ୍ଛା କଳ୍ପତରୁ। ବିଚିତ୍ରାନନ୍ଦସ୍ୟ ତମସୀ ବିଧିକର୍ତ୍ତା ଚ ଜଗତି। ଆପଣ ବିଚିତ୍ର ଆନନ୍ଦ କର୍ତ୍ତା ଏ ଜଗତରେ, ବିଶେଷ ଭାବରେ ଆପଣଙ୍କର ରୂପ ସମଗ୍ର ବସୁଧାରେ ବିସ୍ମୟକର। ଆଉ ପ୍ରଭୁଙ୍କର ରୂପ ବିସ୍ମୟକର ରୂପ। ହେ ମହାପ୍ରଭୁ, ଆପଣ ରଥାରୋହଣ କରି ଏ ତ୍ରିଭୁବନକୁ ସୁଖ ଦେବା ପାଇଁ ରଥଯାତ୍ରା କରନ୍ତି। ଆପଣ ପତିତ ଲୋକଙ୍କର ସ୍ୱାମୀ ଜଗନ୍ନାଥ। ବସିଛ ପ୍ରଭୁ, ଆପଣ ବସିଛନ୍ତି କୋଉଠି? ନା ମହାସିନ୍ଧୁ ତୀରେ ମହାନନ୍ଦ କନ୍ଦଂ ପ୍ରଳମ୍ବାରୀ ଦେବୀ ସୁଭଦ୍ରା ସମେତମ। ମହାସାଗର ତୀରରେ ଆପଣ ବସିଛନ୍ତି, ମହା ଆନନ୍ଦରେ ଭୋଜନ କରୁଛନ୍ତି ମହାପୁରୁଷ। ପ୍ରଭୁ ଏଠି ଭୋଜନ କରୁଛନ୍ତି ମହାସିନ୍ଧୁ ତୀରେ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ମହା ଆନନ୍ଦରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ସେ ପ୍ରଭୁଙ୍କର ଚରଣରେ, ଅଭୟ ଚରଣରେ ପ୍ରଣାମ କରିବା। କୃପାଳୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, ଯା ଲୀଳା ଗୋକୁଳାନ୍ତ ମଧୁପୁରୀ ରଚିତା ଜାକୃତା ଦ୍ୱାରାବତ୍ୟାଂ କ୍ଷିତ୍ୟାଂ ନିତ୍ୟାବତାରୈः ପ୍ରତିଯୁଗମୁଚିତାः ସୂଚିତା ପ୍ରାଂ ମୁନୀନ୍ଦ୍ରୈः। ଜଗନ୍ନାଥ ହେଉଛନ୍ତି ଅବତାରୀ। ସିଏ ବେଦ ଦ୍ୱାରା ଜଣାଯାଇପାରନ୍ତି। ସେ ମୁରାରୀ ନିତ୍ୟଧାମ ନୀଳାଚଳ ରୂପୀ ବୈକୁଣ୍ଠ ଧାମରେ ସେ ବସିଛନ୍ତି। ଦ୍ୱାରକା ଗୋକୁଳ ମଥୁରାରେ ସେ ଯେଉଁ ଲୀଳାକୁ ପ୍ରକଟ କରିଛନ୍ତି ଏବଂ ଯେ ପ୍ରତି ଯୁଗରେ ପୃଥିବୀରେ ନିତ୍ୟ ଲୀଳା ପ୍ରକଟ କରିଛନ୍ତି ଏବଂ ପ୍ରତି ଯୁଗରେ ଧରାଧାମରେ ନିତ୍ୟ ଅବତାର ଧରି ସେ ଯାହା କରିଯାଇଛନ୍ତି, ସେ ସବୁକୁ ବ୍ୟାସାଦି ଋଷିମାନେ ବର୍ଣ୍ଣନା କରିଯାଇଛନ୍ତି। ବର୍ତ୍ତମାନ ସେହି ମୁରାରୀ କ'ଣ କରୁଛନ୍ତି ନା ନୀଳାଚଳରେ ରହିକିରି ସେ ସବୁ ଲୀଳାର ବିସ୍ତାର ଦିଗରେ ପ୍ରେରଣା ଦେଉଛନ୍ତି। ନିତ୍ୟେ ଧାମନି ସ୍ୱନାମନି ସ୍ମରତୁ ମୁରାରିପୁଃ ୟୋ ୟମନ୍ତଃ ସଦାନଃ। ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରବଣ କରୁଥିଲେ ଆମେ ପ୍ରଭୁଙ୍କର କଥା ପ୍ରସଙ୍ଗକୁ। ଏବେ ସମୟ ଆସି ଉପସ୍ଥିତ ହେଲାଣି। ଏବେ ଆସନ୍ତୁ ଏଇଠି ଆମେମାନେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।